ନମସ୍କାର। ଆଜିର କନଫଟ ସମାଚାର। ସଂସଦରେ ଧାନ ବିଲ ଖସ ଖସ ଗୀତ ଗାଇବେ ନବନିର୍ବାଚିତ ସାଂସଦ ଆମର ବଡ଼ି ପ୍ରମିଳା ବିଷୋଇ। କାଞ୍ଜି କାଟିଥିଲୁ ବୋ ମହା ମତେ ବେଶଭୂଷା ଟିକେ ଦିଅ ବୋ ଖାଇକିନା ମୋର ଜିମି। ମୁଇଁ ଆମର ନବୀନ ପଟ୍ଟନାୟକକେ ହାତ ଯୋଡ଼ିକିରି ବିନତି କରୁଛେ, ପ୍ଲିଜ ଧାନ ବିଲ ଖସ ଖସ ଗୀତ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଉ, ଆଉ ତାର ସଙ୍ଗେ ସଙ୍ଗେ ଆମର ପ୍ରମିଳା ବଡ଼ି କେ ପ୍ରମିଳା ବିଷୋଇ କେ ଗ୍ରାମୀଣ ନୂଆ ଏମ୍ପି ଭାବେ ସଂସଦ କେ ନିର୍ବାଚିତ ହେଇକି ଯାଇଥିବାର ଆମର ବଡ଼ି ପ୍ରମିଳା ବିଷୋଇ କେ ଯେତେବେଳେ ମିଡିଆ ପଚାରୁଛି କି ପାର୍ଲାମେଣ୍ଟରେ ତମର କାମ କାଣା ରହିବା, ତମର ପରଫର୍ମାନ୍ସ କାଣା ରହିବା, ତମର ଆଧାର କାଣା ରହିବା, ତମର ବଡ଼ି କାଣା କହୁଛନ୍, ଶୁଣ କାଣା ଆନ୍ସର ଦେଇଛନ୍ ଶୁଣ। ମତେ ଯାହା ଲାଗୁଛି ଆମର ବଡ଼ି କେ ଏସ୍ଏଚ୍ଜି ଗ୍ରୁପର ବହୁତ ଏକ୍ସପିରିଏନ୍ସ ବହୁତ ଅଛେ, ତ ଆମର ବଡ଼ି କହୁଛନ୍ ମାଛି ମାନକେ ତ ମିଟିଂ ଲାଗି ଡାକିଲେ ନାଇ ଆସନ୍, ତ ମୁଇଁ ପ୍ରମିଳା ବିଷୋଇ ଲୋକସଭା ସଦସ୍ୟା ସଂସଦରେ ଗୀତ ମାନେ ଗାନା ଗାଇକି ଡାକବି। ହଁ ଭାଇ ମାନୁଛେ ସେ ହିନ୍ଦୀ ଇଂଲିଶ ନାଇଁ ଜାଣନ୍ତୁ ବୋଲିକି, ଆଉ ତାଙ୍କର ଲାଗି ସ୍ପେଶାଲ ଟ୍ରାନ୍ସଲେଟର ବି ରହିବେ ବୋଲିକି ହିନ୍ଦୀ ଇଂଲିଶର, ଯେନ୍ ମାନେ ଆସ୍କା ଫୁର୍ତି ସରି ଆଇ ମିନ୍ ଆସ୍କାର ପରମ୍ପରିଆ କଥାକେ ହିନ୍ଦୀ ଆଦର ଇଂଲିଶରେ ଟ୍ରାନ୍ସଲେସନ କରବେ। କିନ୍ତୁ ସବସେ ବଡ଼ା ସବାଲ ପୁରେ 5 ଲକ୍ଷ କେ ଲିଏ ଫୋନ୍ରେ ଫ୍ରେଣ୍ଡ ବି କରିପାରୁଛ, ତ ମୋର ପ୍ରଶ୍ନ ଇଟା ହେଲା ଯେ ଧାନ ବିଲ ଖସ ଖସ ଲୋ ମକର ଗୀତକେ ଇଂଲିଶ ଆଉ ହିନ୍ଦୀ କେନ୍ତା ଟ୍ରାନ୍ସଲେସନ କରାଯିବ, ମାନେ କେନ୍ ଟାଇପ୍ର ଟ୍ରାନ୍ସଲେସନ କରାଯିବ। ତ ଭାଇ ମୁଇଁ ବି କେତେଟା ଟ୍ରାନ୍ସଲେଟର ରଖିଛେ, ସେମାନଙ୍କୁ ମାସକ ହେଡ଼ୁଆସେରେ ଲେଖା ଦେଶୀ, ଆଉ ସେମାନେ ଜାପାନୀ ଭାଷାନୁ ଚାଇନିଜ୍ ଭାଷାନୁ ସମ୍ବଲପୁରୀକେ ଟ୍ରାନ୍ସଲେଟ୍ କରସନ୍। ତ ସେମାନଙ୍କୁ ମୁଇଁ କହିଥିଲି ଧାନ ବିଲ ଖସ ଖସ ଗାନାକେ ଇଂଲିଶ ଆଉ ସମ୍ବଲପୁରୀରେ ଟ୍ରାନ୍ସଲେସନ କରବା ଲାଗି, ତ ମୋର ପ୍ରିୟ ଟ୍ରାନ୍ସଲେଟର ମାନେ କେନ୍ ଟାଇପ୍ର ଟ୍ରାନ୍ସଲେସନ କରିଛନ୍ ଶୁଣୁନ। ପହିଲା ଇଂଲିଶ ଶୁଣୁନ, ସେଠୁ ସମ୍ବଲପୁରୀ ଶୁଣବେ ଇଂଲିଶ। ଓ ୟେ ମାଇ ଧାନ ଖେତ ଇଜ ଖସ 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 କମନ ବୌଲ କମନ ମକର ଭସ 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 ମାଇ ହୋମ କର୍ନର ଇଜ ଲାଇକ ପୋଇଚନସ କମନ ବୌଲ ଖସ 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 ମାଇ ରାଇସ ଖେତ ଇଜ ଖସ ଖସ ଖସ। ଇଂଲିଶ ଶୁଣିଲେ ବହୁତ ବହୁତ ଧନ୍ୟବାଦ, ଏଖାନ ଆମର ପ୍ରିୟ ଭାଷା ଆମର ପବିତ୍ର ଭାଷା ସମ୍ବଲପୁରୀରେ ଶୁଣୁ। ହେ ହେ ଏମା ଧାନ କ୍ଷେତ ଖସ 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 ଆଲୋ ପଉଲ ଆଲୋ ମକର ଭସ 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 ପଲିଆ ମୋର ଖର ଲାଗୁଛେ ଛୁଛା ଫସ ଫସ ମୋର ଧାନ କ୍ଷେତ ଖସ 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 ଖସ। ତ କାଣା କର୍ମା ଭାଇ, ଅବୁଛା ମନ୍ତ୍ରୀକେ ପୁଆଲ ଚୁଟା ରଜା, ନିଜେ ତ ମୁଖ୍ୟମନ୍ତ୍ରୀ 25 ବରଷ ଧରିକିରି ଶାସନ କରବେ, କିନ୍ତୁ ଓଡ଼ିଆ କଥା ନି ଜାଣିକିରି ବି ସେ ଯୁଗ ପୁରୁଷ ବୁଲଉଛନ୍, ମାନେ ଯୁଗ ପୁରୁଷ କୁହାଯାଉଛେ ତାହାକୁ ଯୁଗ ପୁରୁଷ। ଆଉ ବଡ଼ି ତ ଖାଲି ଇଂଲିଶ ଆଉ ହିନ୍ଦୀ ନାଇଁ ଜାଣିକିରି 5 ବରଷ ମାତ୍ର ସରଫାଇ ପୁରି ନାଇଁ ପାରନ୍ତ କେ, କିନ୍ତୁ ଏଇ ବଡ଼ି କେତେ କେତେବେଳେ ନବୀନ ପଟ୍ଟନାୟକକେ ଦେଶର ମୁଖ୍ୟମନ୍ତ୍ରୀ ବି ବନେଇ ଦଉଛନ୍, ମାନେ ଦେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍। ୱାଃ ଯା ଭିଉ, ଏଖେନ୍ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଆଉ ପ୍ରମିଳା ବିଷୟ ଆମର ବଡ଼ିର ଧମାକା ଦେଖିବାରକେ ଆମେ ୱେଟ୍ କରିଛୁ, ମାନେ ପାର୍ଲାମେଣ୍ଟ ଖାଲି ଉଠବା ଆଉ ପଡ଼ବା ଉଠବା ଆଉ ପଡ଼ବା ଖସ ଖସ। ତ ଏଖାନ ଆମର ପ୍ରମିଳା ବଡ଼ି ବିଷୟରେ ତମକୁ ମାନଙ୍କୁ କିଛି ଫ୍ୟାକ୍ଟ ଜିନିଷ ବତାବି, ସେ ମାତ୍ର 3 କ୍ଲାସ ତକ ପଢିଛନ୍, ଆଉ ତାଙ୍କର ଗାଁ ଜଙ୍ଗଲ ନୁ ତାଙ୍କର ସମାଜସେବା ଷ୍ଟାର୍ଟ ହେଇଥିଲା। ତାଙ୍କର ଗାଁ ଜଙ୍ଗଲ କେ ଗଜ ମାଫିଆ ମାନେ କାଟି ବସିଥିଲେ, ପରିସ୍ଥିତି ଏନ୍ତା ଆସିଲା ଜଙ୍ଗଲ ଥି ଗୁଟେ ବି ଗଜ ନାଇଁ ବଚଲା। ତାର ପରେ ପ୍ରମିଳା ବଡ଼ି ଗାଁର ଲୋକମାନଙ୍କୁ ୟୁନିଟି କରି ତାର ବିରୋଧ କରଲେ, ଗଛ କଟାର ବିରୋଧ କରଲେ, ଆଉ ଗଛ କାଟିକି ନାଇ ଦେଲେ, ଫେର ଥରେ ଗାଁର ଲୋକମାନଙ୍କୁ ବୁଝେଇ କରି ନୟାଦିନ ପାଇଁ ବୋହି କରି ନିଜେ ବୃକ୍ଷରୋପଣ କରଲେ, ସେ ମିଶିକି ୱାପସ ସେ ଠୁଠି ଜଙ୍ଗଲକେ ହରାବରା ଛନିଆ କରିଦେଲେ। ଖାଲି ହେତକିନି ସେଇ ଜଙ୍ଗଲ ଥି ନିଜର ଚେଷ୍ଟାରେ ମୟୂରମାନଙ୍କର ଗୋଟେ ଅଭୟାରଣ୍ୟ କରିଦେଲେ, ଆଉ ପ୍ରମିଳା ବିଷୟ ପଡ଼ିକେ ସେଥିର ଲାଗି ପ୍ରକୃତି ବନ୍ଧୁ ପୁରସ୍କାର ବି ମିଳି ସାରିଛେ ଅଲରେଡି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏସ୍ଏଚ୍ଜି ଗ୍ରୁପ ସକ୍ସେସ ହେବାର ପଛରେ ବି ବଡ଼ିର ବହୁତ ବଡ଼ ହାତ ଅଛି। ତ ଭାଇ ପ୍ରଶ୍ନ ଉଠୁଛେ, ପ୍ରମିଳା ବିଷୟଙ୍କର ଲିମିଟ କାଣା ଏତିକି ତକ ଥିଲା, ଖାଲି ସାଂସଦ ତକ? ମଦର ଟ୍ରେସା ମଲାଲା ୟୁସୁଫ ଚାଇ କେତେ ଥର ସଂସଦ ଯାଇଥିଲେ, କେତେ ଥର ଏମ୍ପି ବନିଥିଲେ? ନିଜର ନିର୍ବାଚନ ମଣ୍ଡଳୀର କାମ କରିବାଟା ସାଂସଦର ଗୋଟେ ମାତ୍ର କାମ ନୁହେଁ, ସଂସଦ ହେଉଛି ଗୋଟେ ନିୟମ ପ୍ରଣୟନକାରୀ ସଂସ୍ଥା, ଯେନେ ଆଲୋଚନା ହେସି, ସମାଲୋଚନା ବି ହେସି, ଜ୍ଞାନର ଆଦାନ ପ୍ରଦାନ ବି ହେସି। ନୋ ଡାଉଟ ପ୍ରମିଳା ବିଷୟ ଗୋଟେ ଭଲ ସଂଗଠକ, ଆଉ ଲୋକ ସମ୍ପର୍କ ଭଲ ଅଛେ, ସେ ହିସାବରେ ସରକାରକେ ସେଇ ଟାଇପ୍ର ଗୋଟେ ପୋଷ୍ଟ ଦେବାର ଥିଲା, ସେଇ ଟାଇପ୍ର କ୍ଷମତା ପାୱାର ଦେବାର ଥିଲା, ସେଇ ଟାଇପ୍ର ସୁଯୋଗ ଦେଇଥିଲେ ତାକୁ ବହୁତ ଭଲ ହେଇଥିତା। ବାକି ଧାନ ବିଲ ଖସ ଖସ ତ ସଭେ କରିପାରବେ। ଭିଡିଓ ଯଦି ଭଲ ହେଲା ତ ଲାଇକ୍ କର, କମେଣ୍ଟ କର, କିଛି ବି କ୍ୱେଶ୍ଚିନ୍ ଅଛେ ହେଲେ, ଆଉ ସବସ୍କ୍ରାଇବ କରିଦିଅ ଚ୍ୟାନେଲ କେ, ଯେନ୍ ଲାଲ ରଙ୍ଗ ଥି ସବସ୍କ୍ରାଇବ ଲେଖାଇଛେ ସେନେ ଟଚ୍ କରିଦିଅ, ମୋର ଧାନ ବିଲ ଖସ ଖସ ହେଇଯିବା, ଟିକେ ଧାନ ବିଲକେ ଖସ ଖସ କରିଦିଅ ସବସ୍କ୍ରାଇବ କରିକି, ଆଉ ବହୁତ ଜଲ୍ଦି ଭେଟ ଗୋଟେ ନୂଆ ଭିଡିଓ ଶୁଣେ।